ଝାରସୁଡ଼ା ଜିଲ୍ଲାରେ ଦିନକୁ ଦିନ କୋଭିଡ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। ବିଶେଷ କରି ଝାରସୁଡ଼ା ସହରରେ କୋଭିଡ୍ ରୋଗୀ ସଂଖ୍ୟା ବୃଦ୍ଧି ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଆଜିଠୁ ଝାରସୁଡ଼ା ସହରର ମୁଖ୍ୟ ଅଞ୍ଚଳ ଏକାତାଲି, ସରବାହାଲ, ପୁର୍ଣ୍ଣାବସ୍ତି ଏବଂ ବେହେରମାଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ, ଯେହେତୁ ଏହି ଅଞ୍ଚଳରେ ବିଶେଷ କରି ବେଦାନ୍ତ ଏବଂ ଭୂଷଣ କମ୍ପାନୀର କର୍ମଚାରୀ ରହୁଛନ୍ତି, ତ ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କୌଣସି କର୍ମଚାରୀଙ୍କର ଯେମିତି ଦରମା କାଟ କରାଯିବନି। ତ କେମିତି ବ୍ୟବସ୍ଥା କରାଯାଇଛି, ଆମ ସହିତ ବର୍ତ୍ତମାନ ଅଛନ୍ତି କୋଭିଡ୍ ମାଜିଷ୍ଟ୍ରେଟ୍ ଗୋଲକ ବିହାରୀ ମଙ୍ଗରାଜ, ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା। ସାର୍, ଯେହେତୁ ଜିଲ୍ଲାରେ କୋଭିଡ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ବର୍ତ୍ତମାନ କ'ଣ ପଦକ୍ଷେପ ନିଆ? ଆମର ଯେହେତୁ ଆମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଯାହା ଅଛି ତାକୁ ସମୀକ୍ଷା ଜିଲ୍ଲାପାଳ ମହୋଦୟ କରିଛନ୍ତି ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ବି ଏସ୍ପି ସାଙ୍ଗେ ସାଙ୍ଗେ କଥା ହୋଇଛନ୍ତି। ତେଣୁକରି ଆମେ ଝାରସୁଡ଼ା ଜିଲ୍ଲାର ଯେଉଁ ଜାଗାରେ ବେଶୀ କେସ୍ ବାହାରିଛି, ଚିହ୍ନଟ କରାହେଇଛି କରୋନା ପଜିଟିଭ୍, ଆମେ ଗତକାଲି ଆମର କଣ୍ଟେନମେଣ୍ଟ କରାହେଇଛି ଆମର ପୁରୁଣା ବସ୍ତିରେ ପ୍ରାୟ 90ରୁ ଅଧିକ ରୋଗୀ ଅଛନ୍ତି, ତାକୁ ଯେଉଁରେ ବେଶୀ ଅଛନ୍ତି ସେଇଟାକୁ କଣ୍ଟେନମେଣ୍ଟ କରାହେଇଛି, ଆଉ ଛୋଟ ଛୋଟ ଜାଗା ମଧ୍ୟ ଛୋଟ ଛୋଟ କଣ୍ଟେନମେଣ୍ଟ କରାହେଇଛି। ସେଭଳି ଆମର ଆଉ ଗୋଟେ ଜାଗା ହେଉଛି ବେହେରାମାଲ, ଯେଉଁଠି ଆମେ ଅଛେ ବେହେରାମାଲରେ ମଧ୍ୟ ଦୁଇ ପାର୍ଶ୍ୱରେ ରୋଡ଼ କରାହେଇଛି, ରୋଡ଼କୁ ଖୋଲାଯିବ ଲୋକମାନେ ଯିବା ଆସିବା କରିବା ପାଇଁ, ଏବଂ ତାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଏରିଆ ଚିହ୍ନଟ ଚାଲିଛି, ଆଜି ବ୍ୟାରିକେଟିଂ ହେବ। ସେଭଳିଆ ଏକାତାଳି ମଧ୍ୟ ଅଛି, ସର୍ବାଲ ମଧ୍ୟ ଅଛି, ଏଇ ଚାରିଟା ଜାଗାକୁ ଆମେ ଫୋକସ୍ କରିଛୁ। ଜିଲ୍ଲାପାଳ ମଧ୍ୟ ସେଥିରେ ନିର୍ଦ୍ଦେଶ ଦେଲେଣି, ଆମର ଆଜି ସୁଦ୍ଧା ବ୍ୟାରିକେଟିଂ କରିବୁ ବୋଲି ଆମେ ଚେଷ୍ଟା କରୁଛୁ, ଚାରିଟିରେ ସମ୍ପୂର୍ଣ୍ଣ ହେବ। କାଲି ସରିଛି ପୁରୁଣାବସ୍ତି, ଆଜି ଏବେ ଆମର ବେହେରାମାଲ ଚାଲିବ, ଏବେ ସର୍ଭେ ଚାଲିଛି, ଏବେ ବ୍ୟାରିକେଟିଂ ଚାଲିବ। ତେଣୁକରି ଯେହେତୁ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଯାହା, ତାକୁ ନେଇକି ସମୀକ୍ଷା କଲାପରେ ସେଇଭଳି ଆମେ ଆକ୍ସନ୍ ନେବାକୁ ଯାଉଛୁ, ଆଉ ଆଶାବାଦୀ ଆମେ ଅଛୁ, ଲୋକମାନଙ୍କର ସହଯୋଗ ଅଛି, ତାଙ୍କ ସହଯୋଗ କାମନା ମଧ୍ୟ ଜିଲ୍ଲାପାଳ କରିଛନ୍ତି, ଟ୍ୱିଟ୍ ଜରିଆରେ ମଧ୍ୟ ଜଣାଇଛନ୍ତି, ଆମେ ମଧ୍ୟ ତାଙ୍କୁ ମାଇକିଂ କରାଗଲାଣି, ସମସ୍ତେ ସହଯୋଗ କରିବାକୁ ବୁଦ୍ଧିଜୀବୀମାନେ ଆସିଲେଣି, ଆମକୁ ବଣିକ ସଂଘ ମଧ୍ୟ ସହଯୋଗ କଲାଣି। ତେଣୁକରି ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ କଣ୍ଟ୍ରୋଲ କରିବୁ, ଆମେ ଆଶାବାଦୀ ଅଛୁ। ଯେହେତୁ ବର୍ତ୍ତମାନ ଝାରସୁଡ଼ା ଟାଉନ ଥାନାର କଥା କୁହନ୍ତୁ କି ଅନ୍ୟ ଯେଉଁ କୋଭିଡ୍ ଯୋଦ୍ଧା ଅଛନ୍ତି ସେମାନେ ସଂକ୍ରମିତ ଅଛନ୍ତି, ତ ଗୋଟେ ମ୍ୟାନ୍ ପାୱାର ଗୋଟେ ବଡ଼ ସଙ୍କଟ ହେବ, ତ ଲ ଏନ୍ଫୋର୍ସମେଣ୍ଟ ପାଇଁ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ହେବ? ନାଇଁ, ଲ ଏନ୍ଫୋର୍ସମେଣ୍ଟ ପାଇଁ ଏଇଟା ବିଧିବଦ୍ଧ ଭାବେ ଜିଲ୍ଲାପାଳ ମଧ୍ୟ ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଛନ୍ତି, ଆମର ମଧ୍ୟ ଭିସି ବି କରାହେଇଥିଲା, ଆମର ମାଜିଷ୍ଟ୍ରେଟ୍ମାନଙ୍କ ଭିତରେ ସବ୍କ୍ୱାର୍ଟର ଆମର SDPO ଭିସି କରାହେଇଥିଲା 2 ଦିନ ତଳେ, ସେଥିରେ ସମୀକ୍ଷା ମଧ୍ୟ କରାହେଇଛି କୋଇର କିଭଳି ଭାବେ କଣ୍ଟେନମେଣ୍ଟ କରାଯିବ, କେତେ ଫୋର୍ସ ଦେବେ, ଏସ୍ପି ରାଜି ହୋଇଛନ୍ତି। ତେଣୁକରି ଆମେ ଗୋଟେ ଏକ୍ଜାମ୍ପଲାରୀ ବର୍ତ୍ତମାନ ଯେମିତି ଆମେ ପୁରୁଣା ବସ୍ତି ନେଇଛେ, ଆମେ ବର୍ତ୍ତମାନ ପୋଲିସ ମୁତୟନ ବି କରାଗଲାଣି, ଆମେ ଭାବିଛୁ ତ ହେବ, ଲୋକ ବି ଆମକୁ ସପୋର୍ଟ କଲେଣି, ଆଉ ଏଇଟାକୁ ଆମେ ସମସ୍ତଙ୍କର ଏକାନ୍ତ ଆବଶ୍ୟକ ଲୋକମାନଙ୍କର ସହଯୋଗ। ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେବେ, ଆପଣ ସାମ୍ନାରେ ଗୋଟେ ଦୋକାନ ସିଲ୍ କରାହେଲା ଯେଉଁଟା ଗ୍ରୀନ୍ ଚିଲି, ଆପଣ ଗ୍ରୀନ୍ ଚିଲିରେ ଲୋକ ବି ଜାଣିବା କଥା, ଏତେ ମାସ ଗଲାଣି କରୋନା ବିଷୟରେ ଆମେ ଜାଣୁଛେ, ଦୋକାନୀ ମାଲିକ ବି ଜାଣୁଛନ୍ତି ଯେ ଗୋଟେ ପେସେଣ୍ଟ ପଜିଟିଭ ପେସେଣ୍ଟ 18 ତାରିଖକୁ ଆସିକି ରେଗୁଲାର କାମ କରୁଛି, ଆମେ ଯଦି ସଜାଗ ନ ହେବ ତାହେଲେ ହେବ କେମିତି? ଖାଲି ତ ପୋଲିସ ଫୋର୍ସ ଦେଇଦେଲେ କି ମାଷ୍ଟର ଦେଲେ ହେବନି, ଲୋକମାନଙ୍କର ସେତିକି ସଚେତନତା ବି ଦରକାର, ଆମେ ସଚେତନ କରୁଛୁ, ଆୱାରନେସ୍ କରାହେଉଛି, ଆଉ ଟିକେ ବଢ଼ିବା କଥା। ବିଶେଷ କଥା ଯେଉଁ ସମ୍ପୃକ୍ତ 4ଟି ଅଞ୍ଚଳ ଝାରସୁଡ଼ା ସହରର ଅଛି, ସେଠି ମ୍ୟାକ୍ସିମମ୍ ଆପଣ ବେଦାନ୍ତ କୁହନ୍ତୁ କି ଭୂଷଣ କୁହନ୍ତୁ, ସେଠିକାର କର୍ମଚାରୀମାନେ ହିଁ ଅଛନ୍ତି। ଗତକାଲି ରାତିରେ ଜିଲ୍ଲାପାଳ ଗୋଟେ ଟ୍ୱିଟ୍ କରିଛନ୍ତି ଯେ କୌଣସି କମ୍ପାନୀ ଯେଉଁମାନେ ବି କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି ତାଙ୍କ ଦରମା କାଟ କରାଯିବନି ବୋଲି ଗୋଟେ ଅର୍ଡ଼ର ଦେଇଛନ୍ତି, ଆକ୍ଚୁଆଲି କ'ଣ ବ୍ୟବସ୍ଥା କରାଯିବ? ହଁ, ସେଇଟା ଏବେ ଯେଉଁଟା ଆମେ 4ଟି ଜାଗା ଆମେ ନେଇଛୁ, ସେଥିରେ ବିଶେଷ କରି ବେଦାନ୍ତର ଏବଂ ଭୂଷଣର ଏବଂ SMC ମଧ୍ୟ ଅଛନ୍ତି, ଆମର ଯାହା ନିର୍ଦ୍ଦେଶ ଦିଆହେଇଥିଲା ଜିଲ୍ଲାପାଳଙ୍କର, କିଛିଟା ଅଂଶରେ ଭୂଷଣର ବେଶୀ ଲୋକ ଏବେ ବାହାରୁଛନ୍ତି, ଚିହ୍ନଟ କରାହେଇଛି, ତାକୁ ଆମେ ଚାହୁଁଛୁ କେମିତି କଣ୍ଟ୍ରୋଲ କରିବୁ, ଆଉ ସେଇଟା ଯେହେତୁ କମ୍ପାନୀରେ ଲୋକ ଏଠି କାମ କରୁଛନ୍ତି, ଝାରସୁଡ଼ା ତ ସେମାନେ ଆସିବେ, ତାଙ୍କୁ ତ ମନା କରିହେବନି ବା କମ୍ପାନୀ ତ ବନ୍ଦ କରିହେବନି, କିନ୍ତୁ ସେଇ ଏରିଆକୁ ଆମେ କଲେ ତାଙ୍କୁ ଯେଉଁ ନିର୍ଦ୍ଦେଶନାମା ଅଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଅନାୟାସରେ କି ପଦାକୁ ବାହାରିବା ନାହିଁ, ତାଙ୍କର କମ୍ପାନୀ ମଧ୍ୟ ଆୱାରନେସ୍ କରୁଛି, ଆମେ ମଧ୍ୟ ଆୱାରନେସ୍ କରୁଛୁ, ଭାବୁଛି ହେଇପାରିବ, କିନ୍ତୁ ଲୋକ ସଂଖ୍ୟାଟା ଯେତିକି ଅଛି ସେ ଏରିଆରେ ତାକୁ ନେଇକି ଆମେ କଣ୍ଟେନମେଣ୍ଟ କରୁଛୁ, ଯେଉଁଟା ସୁବିଧାରେ ଆମେ ଏନ୍ଫୋର୍ସମେଣ୍ଟ କରିପାରିବୁ, ଖାଲି କଣ୍ଟେନମେଣ୍ଟ କଲେ ହେବନି, ଏନ୍ଫୋର୍ସମେଣ୍ଟ ହେଲା ମୁଖ୍ୟ କଥା। ଯଦି ଦରମା ତାଙ୍କର କାଟ କରୁଛନ୍ତି ତା ବିରୁଦ୍ଧରେ ଦରମା ଯେଉଁଟା ଜିଲ୍ଲାପାଳ କାଲି ଟ୍ୱିଟ୍ କରିଛନ୍ତି ସମସ୍ତଙ୍କୁ ଜଣା ପଡ଼ିଲାଣି, ସେଇଟା ନିୟମ ଅଛି ବିଧିବଦ୍ଧ ଭାବେ, ସେଇଟା ଆମର ଧାରା 58 ମୁତାବକ ସେମାନେ କମ୍ପାନୀମାନେ ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇଟା ଯେତେବେଳେ ପ୍ରଥମେ ପେଣ୍ଡାମିକ୍ ଆସିଲା
कोरोना आसला गवर्नमेंट ऑफ इंडिया मध्ये कहिसेंति स्टेट गवर्नमेंट मध्ये निर्देश देछेंति जो कंपनी जो माने काम करछेंति जदि आमे कंटेनमेंट करले तांकर तो दोष नै ना कंटेनमेंट को सक्सेसफुल करे तांकर सहज गलाडा होची से माने कंपनी जाई परबे नै जोडा कंटेनमेंट निश्चित अंचल गेला कंटेनमेंट केही बाहर को जाई परबे नै तेणु करि से एरिया रो लोक जो माने अछेंति से माने दरमा पाइबे तांकर तो दोष नै ना तेणु करि से माने सहयोग कले कंपनी मध्ये राजी अछेंति किछि असुविधा नै एथरे संपुक्त चारोटी अंचल कंटेनमेंट जोन घोषणा करा तो कार्यकारी हो आम तो का पूर्णावस्थी कार्यकार है आज आम बेहरा माल कार्यकारी हम आज संध्या भितर एकाताली एरिया भी कार्यकारी करूँ सर्वहाल सर्वे आम आर आई मैंने गले आमर माइस्टडी भी जामें ताको शीघ्र करूँ कहीं समय अतिवाहित है आमर ही क्षति हे जनसाधारण क्षति हे तेणु आम पूरा उद्योगी अच्छु जिलापा पूरा कड़ा निर्देश एसपी कड़ा निर्देश पुलिस सब जगह गले कार्य ठीक भाव पूरा आम आशावादी निश्चित भाव हम ये गोलक बिहारी मंगराज कुलाबीरा तहसिला से किभली झारसुगुड़ा जिले में जेहेतु द्रुत संख्यार कोविड रोगी संख्या बढ़ुची तो प्रशासन बर्तमान चरम पदक्षेप नहीं सहर चारोटी अंचल को कंटेनमेंट जोन घोषणा कर लोकंर सहयोग कामना झारसुगुड़ सुरेन्द्र बारिक अर्गस न्यूज।